गुड मॉर्निंग जोहार जय भोलेनाथ। आज मोटिवेशन वीडियो को आपण मानक स्वागत। पड़ोशी और संपर्कीय ठारू दूरे रहिबा उचित कौन पाई जानतु श्रीकृष्ण ठारू यही कथा को मन रखंतु। वीडियोटी को संपूर्ण भाव में देखंतु, समस्त विषय बुझी पारिबे। मनीष बंची थिबा बेले ताकू समस्ते सबु बेले ईर्षा करिथांती, काहीकि ना समस्ते चाहंती कि मु भी केमिति ऊपर को उठिबी, मु भी केमिति भलरे रहिबी, समस्तंक ठारू मु भी उच्चरे रहिबी। एही भावना मनीष मनरे सबु बेले रही थाए। आपण जेते भल कर्म करंतु ना काहीकि, जेते भी भल मनीष हुअंतु ना काहीकि, हेले ए दुनिया आपणक गोटे भूल को ही अपेक्षा करिथिबो। केवल गोटे भूल तुमर सबु भूल ही शेष। मनीष बंची थिबा बेले ताकू समस्ते सबु बेले ईर्षा करिथांती, काहीकि ना समस्ते चाहंती कि मु भी केमिति ऊपर को उठिबी, मु भी केमिति भलरे रहिबी, समस्तंक ठारू मु भी उच्चरे रहिबी। एही भावना मनीष मनरे सबु बेले रही थाए। आपण जेते भल कर्म करंतु ना काहीकि, जेते भी भल मनीष हुअंतु ना काहीकि, हेले ये दुनिया आपणक गोटे भूल को ही अपेक्षा करिथिबो। केवल गोटे भूल तुमर सबु भल ही शेष। सबु बेले मनीष चेष्टा करुथाए केमिति अन्यर भूल को ही खोजिबा पई, अन्यर भूल देखिबारे निज जीवन इमिति बिताई देई थाए। केबे भी निज को परिवर्तन करिबा पई सी भावी न थाए। जेबे निज को परिवर्तन पई मनीष चिंता करिवो, तेबे जाई से सुंदर मनीषटीए होई पारिबो। आपण केतेबेले ठीक थिले याहाकू केही मने रखंती नहीं, हेले आपण केतेबेले भूल थिले याहाकू ही सारा दुनिया मने रखी थाए। सबु बेले मनीष अन्यर भूल की ही खोजु थाए, केमिति अन्यर भूल आउ खराब को दर्शाई पारिबो। गोटिए दियासिली काठी अन्न को जलाइबा पूर्वरु प्रथमे निजे जली थाए, ठीक सही परी राग और अन्यर क्षति करने पूर्वर प्रथमे आम निजर ही क्षति करि थाए। सेथिपाई सबुबेले निज राग को आयत्तरे रखंतु। केबे भी रागरे वशवर्ती होई किछि भूल करंतु नहीं, कारण यार परिणाम शेषरे भयंकर ही होइताए। जीवन रे निज लक्ष्य स्थल रे पहुँचीबार अछि तो परिश्रम रूपी इंधन को जलाइबा को पड़िबो। जो मनीष
ପରିଶ୍ରମ କରିଛି ସେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିଛି। ଖରାପ ଗୁଣ ଖୋଜିବାର ସଉକ ଯଦି ଅଛି ତ ଆରମ୍ଭ ସବୁବେଳେ ନିଜଠାରୁ କରନ୍ତୁ, ଅନ୍ୟମାନଙ୍କ ଠାରୁ ନୁହେଁ। କାରଣ ନିଜର ଭୁଲକୁ ମଣିଷ ଯେତେବେଳେ ନିଜେ ଦେଖିପାରେ ସେତେବେଳେ ସେ ନିଜକୁ ସୁଧାରିବାରେ ଲାଗିପଡ଼େ। ଆଉ ସେହି ମଣିଷର ଦୁନିଆରେ ଜୟ ଜୟକାର ହୋଇଥାଏ। କହିବାକୁ ତ ଅନେକ କଥା ଅଛି, ହେଲେ ପ୍ରକୃତ ଖୁସି ତ ଚୁପ୍ ରହିବାରେ ହିଁ ମିଳିଥାଏ। ଜୀବନରେ ଯେତେ ସମସ୍ୟା ଝଡ଼ଝଞ୍ଜା ଆସୁନା କାହିଁକି ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦିନେ ନା ଦିନେ ନିଶ୍ଚୟ ସେ ସମସ୍ୟାର ସମାଧାନ ହୋଇଯିବ। କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ହୋଇଥାଏ। ଏହା ହିଁ ବହୁତ ସୁନ୍ଦର ଜିନିଷ। ଯେଉଁ ମଣିଷ କ୍ରୋଧ ସମୟରେ ନିଜକୁ ଚୁପ୍ ରଖିପାରିଲା ସେହି ମଣିଷ ହିଁ ଦୁନିଆରେ ସଫଳ ହୋଇପାରିଲା। କ୍ରୋଧ ସମୟରେ କେବେ ବି କାହାକୁ କୌଣସି ଜବାବ ଦିଅନ୍ତୁ ନାହିଁ। କ୍ରୋଧ ମଣିଷର ଏମିତି ଏକ ପରମ ଶତ୍ରୁ ଯାହା କ୍ଷଣିକ ପାଇଁ ମଣିଷକୁ ବିନାଶ କରିଦେଇଥାଏ, ବିପଦ ମୁଖକୁ ଟାଣି ନେଇଥାଏ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦିନେ ନା ଦିନେ ନିଶ୍ଚିତ ସେ ସମସ୍ୟାର ସମାଧାନ ହୋଇଯିବ। କିଏ କ'ଣ କହିବ, ମୋତେ ଏହିସବୁ ଭାବନା ମନ ଭିତରେ ରଖିଲେ ଜୀବନରେ ସବୁବେଳେ ପଛରେ ହିଁ ରହିଯିବ। ଆବଶ୍ୟକଠାରୁ ଅଧିକ ଭଲ ହେବ ତ ଏ ଦୁନିଆ ଆବଶ୍ୟକଠାରୁ ଅଧିକ ତୁମର ବ୍ୟବହାର କରିବ। ସବୁବେଳେ ମଣିଷ ଚାହେଁ କି ଅନ୍ୟର ବ୍ୟବହାର କରିବାକୁ, କାହିଁକି କେଜାଣି ଏ ମିଛମାୟା ସଂସାରରେ ସବୁବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ଘୂରି ବୁଲୁଥାଏ। ଆଉ ସେହି ସ୍ୱାର୍ଥ ପାଇଁ ସବୁବେଳେ ସେ ଅନ୍ୟକୁ ବ୍ୟବହାର କରିଥାଏ। ଜୀବନରେ ଭରସା ତା ଉପରେ କର ଯିଏ ତୁମର ଏହି ତିନୋଟି କଥା ଜାଣି ପାରୁଥିବ। ତୁମ ହସ ପଛରେ ଥିବା କଷ୍ଟ, ତୁମ ରାଗ ପଛରେ ଥିବା ଭଲ ପାଇବା, ତୁମ ଚୁପ୍ ରହିବାର କାରଣ। ଭରସା ଆଉ ବିଶ୍ୱାସ ଏକ ବହୁତ ବଡ଼ ଜିନିଷ। ଶତ୍ରୁତା କାହାର ଆବଶ୍ୟକ ହୋଇନଥାଏ। ନିଜ ଲୋକ ହିଁ ଯଥେଷ୍ଟ କଷ୍ଟ ଦେବା ପାଇଁ। ଏ ସମାଜରେ ସତ ପ୍ରେମ କରୁଥିବା ବ୍ୟକ୍ତି କେବଳ ତୁମକୁ ଖରାପ ହିଁ କହିଥାଏ, ନା କି ତୁମର ଖରାପ ଚିନ୍ତା କରିଥାଏ। ଯିଏ ହୃଦୟରୁ ଭଲ ପାଇଥାଏ ସେ କେବେ ବି ତା'ର ଖରାପ ଚିନ୍ତା କରିନଥାଏ, ବରଂ ନିଜକୁ କଷ୍ଟ ଦେଇ ତା'ର ଖୁସି ସେ ଚାହିଁଥାଏ। ଯାହା ମିଳିଲା ନାହିଁ ବାସ୍ ତା'ର ଇଚ୍ଛା ଥାଏ ସମସ୍ତଙ୍କର, ଆଉ ଯାହା ମିଳିଲା ତା'ର ଚିନ୍ତା ନଥାଏ କାହାର। ମଣିଷ ଯେତେବେଳେ କିଛି ପାଇଯାଏ ସେ ସବୁବେଳେ ନିଜେ ଖୁସିରେ ବିଭୋଳ ହୋଇପଡ଼େ। କାହା ସାଥ ଦେବାର ଶିକ୍ଷା ତାଳାଠାରୁ ଶିଖନ୍ତୁ। ଭାଙ୍ଗିଯିବେ ହେଲେ ତାଳା ବଦଳାଇବେ ନାହିଁ। ଯଦି ଆମ ଆଗରେ ମା ଆଉ ଭଗବାନ ଛିଡ଼ା ହୋଇଯାଆନ୍ତି ତେବେ ଆମେ ମାଙ୍କୁ ହିଁ ବାଛିବା। କାରଣ ଆମକୁ ଭଗବାନଙ୍କୁ କହିବା ଯୋଗ୍ୟ, ଦେଖିବା ଯୋଗ୍ୟ ଆମ ମା ହିଁ ଜନ୍ମ ଦେଇଛନ୍ତି। ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଧରାପୃଷ୍ଠକୁ ଆଣିଛନ୍ତି, ଆମକୁ କହିବା ପାଇଁ ସେ ହିଁ ଶିଖାଇଛନ୍ତି, ଚାଲିବା ସେ ହିଁ ଶିଖାଇଛନ୍ତି, ସେ ହେଲେ ମା।
ଗଛରୁ ପଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନରେ ବୋଝ ହୋଇଯିବ ତେବେ ନିଜ ଲୋକ ହିଁ ତଳେ ପକାଇ ଦେବେ। ଏହା ହିଁ ସମାଜର ବର୍ତ୍ତମାନର ନିୟମ ଆଉ ବାସ୍ତବତା। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ବଡ଼ ଔଷଧ ହେଉଛି ହସ। ଆଶ୍ଚର୍ଯ୍ୟର କଥା ଯେ ଏସବୁ ବିନା ମୂଲ୍ୟରେ ହିଁ ମିଳିଥାଏ। ଏ ସ୍ୱାର୍ଥପର ଦୁନିଆରେ ତ ଦବା ନବାରେ ମିଛ ମାୟାରେ ସମ୍ପର୍କ ଚାଲିଛି। ସେହି ଲୋକମାନଙ୍କ ଉପରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ ଯେଉଁମାନେ ତୁମ ପିଠି ପଛରେ ତୁମ ସମାଲୋଚନା କରନ୍ତି। ସେହିଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ଆଗରେ ମିଠା ମିଠା କଥା କହନ୍ତି କିନ୍ତୁ ପିଠି ପଛରେ ତୁମ ବିଷୟରେ ହିଁ ଆଲୋଚନା କରନ୍ତି, ତୁମ ପାଇଁ ବିପଦ ସୃଷ୍ଟି କରନ୍ତି। ସେହି ଲୋକଙ୍କଠାରୁ ସବୁବେଳେ ଦୂରତା ରଖନ୍ତୁ। ଯେଉଁ ଚାରିଜଣଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କର ତୁମେ ସେଠାରୁ ଆସିବା ମାତ୍ରେ ସେହି ଲୋକ ତୁମର ଆଲୋଚନା କରିବା ଆରମ୍ଭ କରିଦେବେ। ଏହା ସତ୍ୟ ଆଜିର ଦୁନିଆ। ଜୀବନରେ କେବେ ବି କାହାରି ଯଦି ଭଲ କରିପାରୁନାହାନ୍ତି ତେବେ ଅନ୍ୟ କାହାରି ଖରାପ ଚିନ୍ତା କେବେ ବି କର ନାହିଁ। କାହିଁକି ନା ଏ କଥା କେହି ନ ଶୁଣିଲେ ବି ଭଗବାନ ଶୁଣିଥାନ୍ତି। ଯେତେବେଳେ ବି ସମସ୍ୟା ଆସୁଛି ସେତେବେଳେ ଏହି ଭାବନା ରଖ ନାହିଁ ଯେ କିଏ ତୁମର ସାଥ ଦେବ, ବରଂ ଏହି ଭାବନା ରଖ କିଏ ଏବେ କିଏ ତୁମର ସାଥ ଛାଡ଼ିକି ଯିବ। ସମସ୍ୟା ବିପଦ ଯେତେବେଳେ ବି ଆସେ, ମଣିଷ ଜୀବନରେ ଆସେ, ସେତେବେଳେ ସିଏ ଏହା ଭାବିଥାଏ କି କିଏ ମୋର ସାଙ୍ଗ ଦେବ, କିଏ ମୋର ସାଥ ଛାଡ଼ିକି ଯିବ। ଚିତ୍କାର କରି ତ ସେହି କହିଥାଏ ଯିଏ ମିଛ କହିଥାଏ। ସତ୍ୟ ତ ଧୀରେ ଧୀରେ କହିଲେ ବି ପୁରା ବ୍ରହ୍ମାଣ୍ଡ କମ୍ପି ଉଠେ। କେବେ ବି ମିଛକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେହି ଲୋକ ହିଁ ସବୁବେଳେ ଚିତ୍କାର କରି କହିଥାଏ ଯିଏ ମିଛ କହିଥାଏ। ସତ୍ୟ କହୁଥିବା ଲୋକ ତ ସବୁବେଳେ ନୀରବ ରହିଥାଏ। ସବୁବେଳେ ବିଷ ହିଁ ମୃତ୍ୟୁର କାରଣ ହୋଇନଥାଏ। ବେଳେ ବେଳେ ଲୋକଙ୍କ କଥା ହିଁ ମାରିବା ପାଇଁ ଯଥେଷ୍ଟ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ କି ବାଣୀରେ ମଧୁରତା ରକ୍ଷା କରିବା ପାଇଁ। ଯେତେବେଳେ ସେହି ଭଗବାନ ଆମକୁ ଏତେ ବଡ଼ କରିଛନ୍ତି, ଏ ଦୁନିଆର ଧରାପୃଷ୍ଠକୁ ଆଣିଛନ୍ତି, ସେ ହିଁ ଜାଣିଛନ୍ତି ଆମର କ'ଣ ଦରକାର। ମଣିଷ ହିଁ ମଣିଷର ରାସ୍ତାକୁ ରୋକିଥାଏ। ବିଲେଇ ତ ଏମିତି ବଦନାମ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଜଣେ ଭଲ ମଣିଷ ହୋଇ ବଞ୍ଚିବାକୁ, କାରଣ ଖରାପ ହୋଇ ଆଜି ପର୍ଯ୍ୟନ୍ତ କେବେ ବି କାହାର କିଛି ଭଲ ହୋଇନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଭୋଲେନାଥ। ରହିଲି।